ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି। 10 ରାଜ୍ୟ 2 କେନ୍ଦ୍ରଶାସିତ ପ୍ରଦେଶ 93 ଆସନରେ ଭୋଟ। 1351 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 17,24,00,000 ଭୋଟର। ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଲମ୍ବା ଲାଇନ, ସୁରକ୍ଷା କଡ଼ାକଡ଼ି। ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦ ନିଶାନ ହାୟର ସେକେଣ୍ଡାରୀ ସ୍କୁଲ ବୁଥ କଲେ ମତଦାନ। ଭୋଟରଙ୍କୁ ମତାଧିକାର ସାବ୍ୟସ୍ତ କରିବାକୁ କଲେ ଅପିଲ। ମୈଦାନରେ ଅମିତ ଶାହ, ସୁପ୍ରିୟା ସୁଲେ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ଅନେକ ହେଭିୱେଟ୍। ଶେଷ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି। ଓଡ଼ିଶାର 6 ସଂସଦୀୟ କ୍ଷେତ୍ର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ବିଜ୍ଞପ୍ତି ପ୍ରକାଶ। ମେ 14 ନାମାଙ୍କନ ଦାଖଲର ଶେଷ ତାରିଖ, ଜୁନ 1 ଭୋଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏନ୍ଆଇଏ ତଦନ୍ତ ପାଇଁ ଉପରାଜ୍ୟପାଳ ବିକେ ସକ୍ସେନାଙ୍କ ସୁପାରିଶ। ଖଲିସ୍ତାନୀଙ୍କଠାରୁ ବିପୁଳ ଆର୍ଥିକ ଅନୁଦାନ ନେଇଥିବା ଅଭିଯୋଗ। ଆପ୍ କହିଲା କେଜରିୱାଲଙ୍କ ବିରୋଧରେ ଆଉ ଏକ ଷଡ଼ଯନ୍ତ୍ର। ଭିଆଇପିଙ୍କ ଭଳି କାର୍ରେ ଆସିଲେ ଗାର୍ମେଣ୍ଟ ସପ୍ରୁ ଚୋରି କଲେ। ସପ୍ ଡ୍ର ଖୋଲି ନେଇଗଲେ 10,000 ଟଙ୍କା। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ। ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳର ଘଟଣା। ଆଜିଠୁ କମିବ ତାତି। 20 ଜିଲ୍ଲାରେ ବର୍ଷା ସମ୍ଭାବନା। 12 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି। ଆଜି ବି ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ସମ୍ଭାବନା। 3 ଦିନରେ 4-6 ଡିଗ୍ରୀ ଖସିପାରେ ତାପମାତ୍ରା।